ବଡ଼ ଠାକୁର ବଡ଼ ମାଳ ବଡ଼ ତାଟି ବଡ଼ ଛୁଞ୍ଚି କିଭଳି ରହିଛି ପ୍ରସ୍ତୁତି ମହାପ୍ରଭୁଙ୍କର ଇଏ ହେଉଛି ଅପୂର୍ବ ଲୀଳା ମାନବୀୟ ଲୀଳା ଯେହେତୁ ମହାପ୍ରଭୁ ମର୍ତ୍ତ୍ୟରେ କରୁଛନ୍ତି ମହାପ୍ରଭୁଙ୍କର ଯିଏକି ଗୃହଲକ୍ଷ୍ମୀ ଆମର ମା ଲକ୍ଷ୍ମୀ ଠାକୁରାଣୀ ସେ ଯାଇଥିଲେ ବାପ ଘରକୁ ପୁଷମାସ ପାଳିବା ପାଇଁ ଯେହେତୁ ଓଡ଼ିଶା ଆମର କୃଷି ପ୍ରଧାନ ରାଜ୍ୟ ସେହି ଅନୁସାରେ ଉତ୍କଳରେ ଯେହେତୁ ଭଗବାନଙ୍କର ଶ୍ରୀମନ୍ଦିର ବିଦ୍ୟମାନ ସେଇଥିପାଇଁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ତେଣୁ ଆମର କୃଷି ପ୍ରଧାନ ଦେଶ ତେଣୁ ବର୍ତ୍ତମାନ ନୂଆ ଧାନର ଚାଉଳ ଆସନ୍ତାକାଲି ଦରକାର ତେଣୁ ସ୍ୱାମୀଙ୍କର ମନ ନେବା ପାଇଁ ମାସେ ରହିଯାଇଥିଲେ ବାପ ଘରେ କାଳେ ସ୍ୱାମୀ ବିରକ୍ତ ହେବେ ସ୍ୱାମୀଙ୍କର ମନ ନେବା ପାଇଁ ସ୍ୱାମୀଙ୍କର ପ୍ରିୟ ଜିନିଷ ସବୁ ଧରିକି ଆସିଥାନ୍ତି ମକର ଚାଉଳ ମୁଆଁ ଏବଂ ଫୁଲ ଏସବୁ ଆଖୁ ବର୍ତ୍ତମାନ ଆଖୁ ନୂଆ ନୂଆ ପଡ଼ୁଛି ଆଖୁ ସବୁ ନୂତନ ଜିନିଷ ଧରିକିରି ଆସିଥାନ୍ତି ମହାପ୍ରଭୁଙ୍କ ପାଇଁ ସେଇ ମାଳ ଯେଉଁ ଗୋଟେ ଆଣିବା କଥା ବାପ ଘରୁ ସେଇଟା ବଡ଼ୁଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ ମହାପ୍ରଭୁଙ୍କ ପାଇଁ ମହାଲକ୍ଷ୍ମୀଙ୍କ ଆଣିବା ଜିନିଷଟାକୁ ମହାପ୍ରଭୁଙ୍କ ପାଖରେ ଯୋଗାଯୋଗ ସେତେବେଳେ ଯେତେ ଲଗା ହେବ ପୁରା ମସ୍ତକଠୁ ଆପାଦ ଏବଂ ରତ୍ନ ସିଂହାସନ ଉପରେ ମଧ୍ୟ ଗେଣ୍ଡୁଫଳ ଆଚ୍ଛାଦିତ ହେବ ଗେଣ୍ଡୁ ଫୁଲ ମହାପ୍ରଭୁଙ୍କର କୌଣସି ଅଙ୍ଗ ବାହାରକୁ ଦୂଷିବ ନାହିଁ ଆଜି ବଡ଼ସିଂହାର ବେଶରେ କେବଳ ମୁଖମଣ୍ଡଳଟି ହିଁ ଦୂଷିବ ଆଉ ଚିତା ଠାରୁ ଅଧର ପର୍ଯ୍ୟନ୍ତ ଦୂଷିବ ଆଉ ଚିତା ତଳୁ ଅଧର ପର୍ଯ୍ୟନ୍ତ ଆଉ ସମସ୍ତ ଅଙ୍ଗ ମହାପ୍ରଭୁଙ୍କର କୁସୁମ ଫୁଲରେ ଏବଂ ମାଳ ଏବଂ ଚୂଳ ଲାଗିହେବ ଶାସନମାନଙ୍କର ଚୂଳ ଆସିବ ଆମର ମାଳ ଯିବ ଚଉଷଡ଼ା ମାଳ ଷୋହଳ ହାତ ଚଉଦ ହାତ ବାର ହାତ ଏବଂ ଚାରି ହାତ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କ ପାଇଁ 51 ଖଣ୍ଡ ମାଳ ଏମିତି ଯିବ ଅନ୍ୟ ମଠବାଡ଼ିର ବି ଖଞ୍ଜା ରହିଛି ସେମାନେ ଏ ମାଳ ବୋଧେ ବିଶ୍ୱର ସର୍ବବୃହତ ମାଳ ସେମିତି କହିହେବ ନାହିଁ ତଥାପି ପ୍ରଭୁଙ୍କର ଆଉ ତ ତାପରେ ମାଳ ଲାଗି ହେଉନାହିଁ ଯେହେତୁ ଶ୍ରେଷ୍ଠ ମାଳ ବୋଲି କୁହାଯିବ ଆଉ ଏ ମାଳ ପରେ ତଳୁକ ମାଳ ଲାଗିପାରିବ ନାହିଁ ଯେହେତୁ ଏଇଟା ସିଂହାସନରୁ ଭଗବାନଙ୍କ ମସ୍ତକକୁ ଲାଗିବ କ'ଣ କ'ଣ ସବୁ ପ୍ରସ୍ତୁତ ରହୁଛି ଯେମିତି ଆମେ ଦେଖୁଛୁ କୁସୁମ ଫୁଲ ହଉ ଗେଣ୍ଡୁ ଫୁଲ ହଉ ତୁଳସୀ କୁସୁମ ଫୁଲ ତୁଳସୀ ଏହା ରହୁଛି ମୁଖ୍ୟ ଅନ୍ୟ ଫୁଲ ହିସାବରେ ଗୋଲାପ ଫୁଲ ବା ଅନ୍ୟ ସୁବାସିତ ଫୁଲ ସୁଗନ୍ଧରାଜ ଫୁଲ ମହାପ୍ରଭୁଙ୍କର ଯାହା ଆସେ ସୁବାସିତ ଫୁଲ କିଛି ମିଶିବ ତା ଦେହରେ ଝରା ଦେହରେ ଦିଆଯିବ କିନ୍ତୁ ମାଳଟା ହେଉଛି କୁସୁମ ଫୁଲ ଏବଂ ତୁଳସୀର ତାର ସମ୍ଭାର ହେଉଛି ମୂଳ ବେଶ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଯେତେବେଳେ ନୀତି ସରିବ ବଡ଼ସିଂହାର ବେଶ ସନ୍ଧ୍ୟା ଆଳତି ହେଲେ ଆମକୁ ଜଣାଇବେ ମନ୍ଦିର ତରଫରୁ ଆସି ଗାରଦରୁ ଆସିବେ ଶ୍ରୀମନ୍ଦିର ପୋଲିସ ଜଣାଇବେ ତାପରେ ଆମେ ମାଳ ବିଜେ କରିବୁ ମନ୍ଦିରକୁ ଫୁଲଘରକୁ ବିଜେ ହେବ ତାପରେ ମହାପ୍ରଭୁଙ୍କର ନିଷ୍ଠା ହିଁ ବାଧ୍ୟତାମୂଳକ ନିଷ୍ଠା ନଥିଲେ ବିଶ୍ୱାସ ନଥିଲେ ମହାପ୍ରଭୁଙ୍କ ପାଖରେ ଲାଗି ହେଇପାରିବ ନାହିଁ ଜିନିଷ ଅନେକ ଥର ବି ଫୁଲ ଅଧବାଟରେ ବି ମାରା ହେଇ ଫୋପଡ଼ା ହେଇଯାଇଛି ଅନେକ ହଇରାଣ ବି ହେଇଛୁ ନୂତନ ସାଙ୍ଗେ ସାଙ୍ଗେ କିଣିକି ଆଣିକିରି ବି କରିବାକୁ ପଡ଼ିଛି ଏଇଭଳିଆ ହେଇଛି ଯାହା ହଉ ମହାପ୍ରଭୁଙ୍କ ଦୟାରୁ ଅନେକ ଶିଷ୍ୟ ଭକ୍ତ ବର୍ତ୍ତମାନ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ପରେ ସେମାନେ ଆଣି ଯୋଗାଇ ଦେଉଛନ୍ତି ମହାପ୍ରଭୁଙ୍କ ନୀତି ଠିକ୍ ସେ ଚାଲିଛି ଆମେ ସେବା ଆଗରୁ ଏତେ ସଂଖ୍ୟାରେ ଫୁଲ ଆସିପାରୁଥିଲା କି ନା ବର୍ତ୍ତମାନ ସମ୍ଭବ ହେଉଛି କ'ଣ ପାଇଁ ଭାବୁଛନ୍ତି ଥିଲା ଆଗରୁ ଆସିପାରୁଥିଲା କିନ୍ତୁ ଲୋକ ବି ବର୍ତ୍ତମାନ ଯେଉଁ ସମୟରେ କାମ ଧନ୍ଦା ରହୁଛି ହେଉଛି କିଛି ବି ଥିଲେ ବି ଆସିପାରୁନାହାନ୍ତି ସମୟ ଦେଇପାରୁନାହାନ୍ତି ଆଉ ପ୍ରଚାର ହେବା ଦ୍ୱାରା କିଛି ଭକ୍ତ ବି ଯାଇଛନ୍ତି ସେମାନେ ବି ସ୍ୱତଃପ୍ରୋତ ଭାବରେ ଆଣିକି ଦେଇଯାଉଛନ୍ତି ଆଉ ନିଅଣ୍ଟ ହେଲେ ଆମର ବି ମଠରୁ କିଣା ଯାଉଛି କେତେ ଦିନର ପ୍ରସ୍ତୁତି କହିବାକୁ ଗଲେ କାରଣ ଆସନ୍ତାକାଲି ମକର ସଂକ୍ରାନ୍ତି ମକର ଚଉରାଶୀ ବେଶ ଆଜିକି ନେଇ ଏଇଟା 3 ଦିନର ପ୍ରସ୍ତୁତି ପରଦିନ ଠାରୁ ତୋଳା ଯାଉଥିଲା ତୋଳିଥିଲେ କାଲି ଆଣିକି ମଠରେ ପହଞ୍ଚିଲା ଆଜି ଗୁନ୍ଥା ଚାଲିଛି ଆଜି ବି ଆସୁଛି ଅନେକ ଜାଗାରୁ ବି ନଗଦ ଫୁଲ ବି ଆସୁଛି ଆଜି ଆସୁଛି ଏମିତି 3 ଦିନ କୁସୁମ ଫୁଲର ଆୟୁଷ ହେଉଛି 3 ଦିନ ଆଉ ପଦ୍ମ କୁସୁମ କୁସୁମ ତ୍ରିଭୀରୁ ରାତ୍ରାଣୀ ତେଣୁ 3 ଦିନ ପରେ ସେ ବାସି ହେଇଯାଏ ତେଣୁ 3 ଦିନ ପରେ ଆଜି ଲାଗି ହେଇଗଲା ପରେ ସରିଲା ମହାପ୍ରଭୁ କେମିତି ଦେଖାଯିବେ ଆମେ କହିପାରିବା ଟିକେ ଭକ୍ତଙ୍କୁ ଆମର ଜଣାନ୍ତୁ ତ ଆପଣ କେମିତି ଦେଖାଯିବେ ଦର୍ଶନ ତ ଏ ବର୍ଷ କରିପାରିବେ ନାହିଁ ଭକ୍ତମାନେ ଦର୍ଶନ କରିଥିଲେ ଜାଣିଥାନ୍ତି ତାର ଅନୁଭବ କରିଥାନ୍ତେ ମହାପ୍ରଭୁଙ୍କୁ ଲାଗିହେଲେ ଯେତେ ଅଳଙ୍କାର ଲାଗିହେଲେ ବି ସୁନା ହୀରା ଲୀଳା ଲାଗିହେଲେ ବି ମହାପ୍ରଭୁଙ୍କର ଯଦି ଫୁଲମାଳ ଲାଗିହେଲା ପରେ ଯେଉଁ ସୁନ୍ଦରତା ଆସେ ବା କମନୀୟତା ଦୁଷନ୍ତି ବା ଯେଉଁ ଦୟାଳୁ ଭାବ ମନ ଆସିଯାଇଥାଏ ଆଉ ଫୁଲ ସେବା କରିବା ହେଉଛି ଯେଉଁ ତ୍ୟାଗ ଫୁଲ କଷ୍ଟ କରି ତୋଳିବା ମାଳ କରିବା ମହାପ୍ରଭୁ ଲାଗିହେବେ ତାପରେ ସେମିତି ଭକ୍ତ ପାଖରେ ପଡ଼ିଲେ କିଏ ତାକୁ ନେଇକିରି ମହାପ୍ରସାଦ ଭାବରେ ଇଏ କରିବ ନାହିଁ ତ ସେ ବାହାରେ ପଡ଼ିକିରି ଅଳିଆରେ ପଡ଼ିକିରି ବି ଯିବ ତାପରେ ଯିଏ ଯାହା ହାବୁଡ଼ରେ ପଡ଼ିବ ସିଏ କିନ୍ତୁ ସେ ତା ଦ୍ୱାରା ହେଉଛି କ'ଣ ନା ନିଃସ୍ୱାର୍ଥ ପ୍ରଭାବରେ ଭକ୍ତ ସେବା କରିବ ମହାପ୍ରଭୁଙ୍କୁ ଲାଗିବ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇ କରିବା କଥା ସେବା ଧନ୍ୟବାଦ ନିଶ୍ଚିତ ଆପଣ ଶୁଣୁଥିଲେ ଫୁଲ ପ୍ରିୟ ଚତୁର୍ଦ୍ଧା ବିଗ୍ରହ ଏବଂ ଫୁଲ ପ୍ରିୟ କାଳିଆ ସାଆନ୍ତ ମାନବୀୟ ଲୀଳା ଖେଳା କରୁଛନ୍ତି କାଳିଆ ସାଆନ୍ତ ଆଜି ଯେହେତୁ ନବାଙ୍କ ବେଶ ରହିଛି ବଡ଼ସିଂହାର ବେଶରେ ଆଜି ମହାପ୍ରଭୁଙ୍କର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଗେଣ୍ଡୁ ଫୁଲରେ ବିଭୂଷିତ ହେବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଏବଂ ରତ୍ନ ସିଂହାସନରେ ମଧ୍ୟ ପୁରାପୁରି ଗେଣ୍ଡୁ ଫୁଲ ଆଚ୍ଛାଦିତ କରାଯିବ ତ ନିଶ୍ଚିତ ଭାବରେ ଏ ଦୃଶ୍ୟ କିନ୍ତୁ ଆଜି ଦେଖିବାକୁ କୌଣସି ଭକ୍ତ ନାହାନ୍ତି ଯେହେତୁ କୋଭିଡ଼ର ସଂକ୍ରମଣ ଦୃଷ୍ଟିରୁ ଶ୍ରୀମନ୍ଦିରକୁ ଗତ ରବିବାର ଠାରୁ ବନ୍ଦ କରାଯାଇଛି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କିନ୍ତୁ ଆମର ଅଗଣିତ ଦର୍ଶକ ମଧ୍ୟ ଅଗଣିତ ଭକ୍ତ ମଧ୍ୟ
अर्गस न्यूज जरिया रे मध्य महाप्रभु को पाई जो गेंडु फूल बा गेंडु माळ बा 16 हाथ रो जो माळ प्रस्तुत करायउ छि ताहा मध्य देखिबार सुजोग पबे निश्चित भाबे रे बड़ सिंघार बेसर हे महाप्रभु को ए गेंडु फूल रे बा गेंडु माळ रे सुसज्जित करा जो निश्चित भाबे रे जेहेतु आसंता खाली मकर संक्रांति रहउ छि मकर संक्रांति पूर्व दिन अर्थात आज महाप्रभु नवांग बेसर रे रत्न सिंहासन रे दर्शन देबे पुरी डू वीडियो जर्नल समस्त आलोक आशुतोष अर्गस न्यूज।